ହ୍ୟାଲୋ ବନ୍ଧୁମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ଗୋଟେ ରେସିପି ନେଇକି ଆସିଛି। ଅରୁଆ ଅରୁଆ ଚାଉଳ ଆଉ ହେଉଛି ମୁଗ, ଅରୁଆ ଚାଉଳ ମୁଗ ଖିଚୁଡ଼ି। ତ ଅରୁଆ ଚାଉଳ ମୁଗ ଖିଚୁଡ଼ି ପାଇଁ ମୁଁ ମୁଗ ମୁଗ କିଛି ସମୟ ପାଇଁ, ଅଧଘଣ୍ଟା ପାଇଁ ବତୁରେଇ ନେଇଥିଲି। ଚାଉଳକୁ ଧୋଇ ଧୁଆକି ରଖିଛି। ଆଉ ମୁଁ ଏଥିରେ ଅଦା ଛୋଟ ଛୋଟ କରି କାଟିଛି। ତ ହେଉଛି ତାପରେ ଲବଙ୍ଗ, ଡାଲଚିନିକୁ ମଧ୍ୟ ଛେଞ୍ଚି ନେବା ଟିକେ। ମୁଁ ଛେଞ୍ଚି ନେଉଛି। ଆପଣ ଚାହିଁବେ ଯଦି ଗୋଲମରିଚ ବି ପକାଇ, ମୁଁ ଗୋଲମରିଚ ପକାଇଛି। ଆପଣଙ୍କୁ ଯେଉଁ ମସଲାଟି ପସନ୍ଦ, ଆପଣ ସେଠି ପକାଇ ପାରିବେ। ତାପରେ ମୁଁ ମିକ୍ସରରେ ମୁଗ ଗୁଡ଼ିକୁ ଯେଉଁ ହାଲକା ଟିକେ 10 ମିନିଟ୍ ପାଖାପାଖି ମୁଁ ବତୁରେଇକି ରଖିଥିଲି, ତ ସେଗୁଡ଼ିକୁ ଆମେ ଟିକେ ଗ୍ରାଇଣ୍ଡର କରିଦେବା ନା ଦରଦରିଆ ଗ୍ରାଇଣ୍ଡର କରିବେ, ଅଧା ମାନେ ବେଶୀ ଗ୍ରାଇଣ୍ଡର କରିବେନି। ତାପରେ ଆମେ ଏହାକୁ ନେଇ ଆସିବା। ଆସିଲା ପରେ ମୁଁ ଚାଉଳରେ ପକାଇ ଦେଉଛି। ଯଦି ଆମେ ଚାଉଳରେ ମିକ୍ସ କରିବା, ତାପରେ ମୁଁ ହେଉଛି ପ୍ରେସର୍ କୁକର୍ ବସେଇଲି। ପ୍ରେସର୍ କୁକର୍ ଗରମ ହେଇସାରିଲା ପରେ ମୁଁ ସେଥିରେ ଘିଅ କିଛି ଆଡ଼୍ କରିଛି, 2 ଚାମଚ ଘିଅ ଆଡ଼୍ କରିଛି। ଆଉ ଆପଣମାନେ କେଉଁ ଭଳିଆ ଭାବରେ କରନ୍ତି ମୁଗ ଖିଚୁଡ଼ି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେଉଁ ଭଳି ଭାବରେ ଭଲ ଲାଗିଲା କି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ମୁଁ ଛେଚିକି ରଖିଥିବା ଅଦା, ଲବଙ୍ଗ, ଡାଳଚିନି, ଗୋଲମରିଚ, ସେତକ ଆମେ ପକାଇଦେବା। ହାଲକା ଟିକେ ବ୍ରାଉନ୍, ହାଲକା ଟିକେ ଭାଜି ନେବା। ଭାଜି ସାରିଲା ପରେ ଦେଖିପାରୁଥିବେ, ଭଜା ଗୁଡ଼ିକ ଆମର ହେଇଗଲାନି। ଆପଣ ଯଦି ମୋ ଚ୍ୟାନେଲ୍ଟିକୁ ଯଦି ନୂଆ ଆସିଥିବେ, ଦୟାକରି ଚ୍ୟାନେଲ୍ଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତାପରେ ହାଲକା ଭାଜା ହେଇଗଲା ପରେ ଚାଉଳ ଯେଉଁ ମୁଗ ଗ୍ରାଇଣ୍ଡର୍ କରି ରଖିଥିଲେ, ସେଇଗୁଡ଼ିକ ଟିକେ ହାଲକା ଟିକେ ଭାଜି ନେବା। ହାଲକା ଟିକେ ଭାଜି ନେବା। ଯେହେତୁ ମୁଁ ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ ମାନେ ରୋଷେଇ କରିଛି, ସେଥିପାଇଁ ଭିଡ଼ିଓ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ସେଥିରେ କଲର୍ ପାଇଁ ଆମେ ହଳଦୀ ଗୁଣ୍ଡ ପକାଇବା। ତାପରେ ହେଉଛି ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବେ ଆପଣ। ଏହାକୁ ଲୁଣ ହଳଦୀ ପକାଇଲେ ଭଲ ଭାବରେ ମିଶାଇ ନେବା। ପୁଣି ନାଡ଼ିବା, ଟିକେ ହାଲକା ହିଁ ଟିକେ ଭାଜିବା, ବେଶୀ ଭାଜିବେ ନାହିଁ, ହାଲକା ଟିକେ ଭାଜିବା। ଏଥିରେ ମୁଁ ପାଣି ଆଡ଼୍ କରିଛି। ଯେଉଁଥିରେ ମୁଁ ନେଇଥିଲି, ଯେଉଁଥିରେ ଚାଉଳ ମୁଁ କରିଥିଲି, ସେଥିରେ ମୁଁ ପୁରା କପ୍ରେ ନେଉଛି। ଆଉ ହେଉଛି ମୁଁ ଚିନି ମିଠା ପାଇଁ, ଆପଣ କମ୍ପଲସରି ଚାହିଁବେ ଯଦି ମିଠା ପକାଇ ପାରିବେ, ନହେଲେ ନାହିଁ, ଆପଣଙ୍କ ଇଚ୍ଛା ଅନୁସାରେ ପକାଇ ପାରିବେ। କାଜୁ, କିସମିସ୍ ଏକା ପକାଇ ପାରିବେ। ମୋ ପାଖରେ ଥିଲାନି, ମୁଁ ପକାଇ ନାହିଁ, ସାଧା ସିମ୍ପଲ୍ କରିଛି। ସାଧା ଅନୁସାରେ ଚିନି ପକାଇବେ। ଆଉ ୟାକୁ ଯେଉଁ ଚାରିଟା ସିଟି ପର୍ଯ୍ୟନ୍ତ ଆପଣ ହେଉଛି ପ୍ରେସର୍ କୁକର୍ରେ ବସାଇବେ। ଯେତେ ଅରୁଆ ଚାଉଳ ନା, ଅରୁଆ ଚାଉଳ ଜଲ୍ଦି ଟିକେ ହେଇଯାଏ, ସେଥିଲାଗି ହଁ, ଖୁବ୍ ତ 4-5ଟା ସିଟିରେ ଆପଣଙ୍କ ପ୍ରେସର୍ କୁକର୍ ନେଇକି ଆପଣଙ୍କୁ ମାନେ ପ୍ରେସର୍ କୁକର୍ ଭାଗ ମାତ୍ରା ନେଇକି ଆପଣ ଆଣିପାରିବେ, କେତେଟା ସିଟିରେ ଆପଣଙ୍କର ଚାଉଳଟି ବା ଭାତଟି ହେଉଛି, କେତେ ସମୟ ପରେ ହେବ। ତେଣୁ ଖିଚୁଡ଼ି ମଧ୍ୟ ମୋର ହେଇଗଲାନି, ମୁଁ ଖାଇବା ପାଇଁ ବାଢ଼ିଛି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିଲେ, ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ରହୁଛି।